ନା ପିଲାମାନଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା ଆମ ପାଖକୁ ସରକାରଙ୍କ ନିର୍ଦ୍ଦେଶନାମା କିଛି ଆସିନି, ଆମେ ଶୁଣୁଛୁ ଆସିବ ଆସିବ ବୋଲି, ତେଣୁ ସେ ବିଷୟରେ ଅଧିକ କିଛି କହିହେବନି, ନ ଆସିଲା ପର୍ଯ୍ୟନ୍ତ କହିହେବନି। ଆଉ ଟୀକାକରଣ ଦ୍ରୁତଗତିରେ ଆଗେଇ ଚାଲିଛି, ସରକାରଙ୍କ ତରଫରୁ ସଫିସିଏଣ୍ଟ ଟୀକା କୋଭିଡ୍ 19 ଭ୍ୟାକ୍ସିନ୍ କଥା କହୁଛନ୍ତି ତ, ତେଣୁ ତା'ର ଯୋଗାଇ ଦିଆଯାଇଛି। ଏବଂ ଆମର ବ୍ଲକ୍ ଲେଭେଲ୍ରେ ସବୁ ବିଭିନ୍ନ କମିଟି କରାହୋଇଛି, ସେମାନେ ବିଭିନ୍ନ କମିଟି ମେମ୍ବରଙ୍କ ସହିତ ଲୋକପ୍ରତିନିଧି ସହିତ ମିଶିକିରି ସେମାନେ ପଞ୍ଚାୟତ ଲେଭେଲ୍ରେ ମଧ୍ୟ ଭ୍ୟାକ୍ସିନେସନ୍ ପାଇଁ ଷ୍ଟେପ୍ ନିଆହେଇଛି। ଆମର ଯାହା ହେଲେ ଏରାଉଣ୍ଡ 55-60% ପାଖାପାଖି ଭ୍ୟାକ୍ସିନେସନ୍ ହୋଇଗଲାଣି। ସାର୍, ଭାରତ ସରକାର ଯେଉଁ ବର୍ତ୍ତମାନ ଗୋଟେ ନୂଆ ଚିନ୍ତା କରିଛନ୍ତି ଯେ ଡୋର୍ ଷ୍ଟେପ୍ରେ ଲୋକମାନଙ୍କୁ ଦିଆଯିବ ଭ୍ୟାକ୍ସିନ୍, ସେ ବ୍ୟବସ୍ଥା ମଧ୍ୟ ଆମର ହେଉଛି ବ୍ଲକ୍ ଲେଭେଲ୍ରେ ଆଉ ଅର୍ବାନ୍ ଲେଭେଲ୍ରେ ମଧ୍ୟ ସେ ବ୍ୟବସ୍ଥା ଆରମ୍ଭ ହେଲାଣି। କେତେ ସୁଦ୍ଧା ସାର୍ ଏଇଟା କାର୍ଯ୍ୟକାରୀ ହେବ? ଆରମ୍ଭ ହେଲାଣି, ମୁଁ ବି ଖବର ପାଇଛି, ତାଙ୍କ ଘରକୁ ସେମାନେ ଯାଇକି ମଧ୍ୟ ଭ୍ୟାକ୍ସିନ୍ ଦେଉଛନ୍ତି। ସିନିୟର୍ ସିଟିଜେନ୍ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକାପ୍ ଆସିପାରୁନାହାନ୍ତି ସେ ବ୍ୟବସ୍ଥା ହୋଇଛି। ଆମେ ଭାବୁଥିଲୁ ଅର୍ବାନ୍ରେ ହୋଇଛି ଏବଂ ରୁରାଲ୍ରେ ମଧ୍ୟ ହେଲାଣି ଖବର। ପିଲାମାନଙ୍କ ପାଇଁ କରାଯିବ ଭ୍ୟାକ୍ସିନେସନ୍, ଆମେ ଭାବିଲେ ଗୋଟେ ମାନେ ଡିଫରେନ୍ସ ଭାବିଲେ, ମନେ କରନ୍ତୁ 18-19 ବର୍ଷକୁ ଦିଆହେଉଛି, 17 ପାଖାପାଖି ହାର୍ଡ଼ଲି ଏନି ଡିଫରେନ୍ସ। ଆମେ ଗୋଟେ ପ୍ରୋଗ୍ରାମ୍ଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବା ସେଥିପାଇଁ ଗୋଟେ ଏଜ୍ ଲିମିଟେସନ୍ କରାହେଇଛି, ତେଣୁ ସେଇ ବ୍ୟବସ୍ଥା ଦେଖିକିରି କରାଯିବ, ପିଲାମାନଙ୍କ ପାଇଁ ନିଶ୍ଚିତ କରାଯିବ। ବର୍ତ୍ତମାନ ସୁଦ୍ଧା ଟୀକାକରଣ ସନ୍ତୋଷଜନକ କଟକ ଜିଲ୍ଲାରେ? ବର୍ତ୍ତମାନ ଟୀକାକରଣ ୟେସ୍, ଆମର ସପ୍ଲାଇ ହାର୍ଡ଼ଲି 10 ଦିନ ହେଲା ବଢ଼ିଛି, ତା ଆଗରୁ ବହୁତ କମ୍ ବ୍ୟବସ୍ଥା ଥିଲା। ଆଉ ତା'ପରେ ଲାଷ୍ଟ ଭିସିରେ ସଫିସିଏଣ୍ଟ ଭ୍ୟାକ୍ସିନ୍ ଆସିବ, ସଫିସିଏଣ୍ଟ ସିରିଞ୍ଜ ଆସିବ। ଆମେ ମଧ୍ୟ ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସଫିସିଏଣ୍ଟ ଷ୍ଟାଫ୍ଙ୍କୁ ମଧ୍ୟ ଟ୍ରେନିଂ ଦେଇକରି ତାଙ୍କୁ ରେଡ଼ି କରି ରଖା ହୋଇଛି, ଆରମ୍ଭ ହେଲେ ଗ୍ରାଜୁଆଲି ବଢ଼ୁଛି।